Hello friends, welcome to Rinki's Kitchen। Evening ଟାଇମ୍ରେ କ'ଣ ଖାଇବି, କ'ଣ ଖାଇବି ଚିନ୍ତା କରୁଛନ୍ତି କି? ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଯେଉଁଟା ଖାଇଲେ ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ମଖାନା ନେଇଛି, ଲଙ୍କାଗୁଣ୍ଡ ଆଉ ଘରେ ଭଜା ଜିରା ପାଉଡ଼ର, ଲୁଣ। ଦେଖନ୍ତୁ, ମୁଁ ଏଠି ଘିଅ ନେଇଛି। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ସେଇ ଘିଅରେ ମୋର ଯେଉଁ ମସଲା ଗୁଡ଼ାକ ଥିଲା, ମୁଁ ପକାଇଲି। ତାକୁ ଟିକେ ଫ୍ରାଏ କଲା ପରେ ମଖାନା ପକାଇଲି। ମଖାନାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ମଖାନାକୁ ଆମେ ପୁରା ଲୋ ଫ୍ଲେମ୍ରେ ରୋଷ୍ଟ କରିକି ଆମେ ଆକୁ ଫ୍ରାଏ କରିବା। ତ ମୁଁ ଏଇଠି ଗୋଟେ ହାତରେ ନେଇକି ଆପଣମାନଙ୍କୁ ଦେଖାଉଛି। ସେଇଟା ମୁଁ ଗୁଣ୍ଡ କରୁଛି, ବଟ୍ ସେ ଗୁଣ୍ଡ ହେଉନି, କାରଣ ସେଇଟା ଏବେ ସେ ଭଲସେ ଭଜା ହେଇନି। ଲୋ ଫ୍ଲେମ୍ରେ 10 ଟୁ 12 ମିନିଟ୍ସ ୟାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ହାତରେ ନେଇ ଗୁଣ୍ଡ କରୁଛି। ଦେଖନ୍ତୁ, ଏବେ ପୁରା ଗୁଣ୍ଡ ହେଇଯାଉଛି, ମାନେ ଆଉ ଭାଜିବାକୁ ଦରକାର, ସେ ପୁରା ଭାଜି ହେଇସାରିଲା। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ରୋଷ୍ଟେଡ଼ ମସାଲା ମଖାନା। ନିଜ ଘରେ ବନାନ୍ତୁ ଆଉ ଇଭିନିଂ ଟେନସନ୍ ଦୂର କରନ୍ତୁ। Thank you.